ହଠାତ୍ ଆକାଶ ହୋଇଗଲା ସବୁଜ ସବୁଜ। ଦୁବାଇରେ ଆସିଥିବା ଭୟଙ୍କର ତୋଫାନ ଓ ବନ୍ୟାରେ ସେଠିକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ମଧ୍ୟରେ ଏପରି ଏକ ଭିଡିଓ ଏବେ ସାମ୍ନାକୁ ଆସୁଛି ଯାହା ମନରେ ଭୟ ସଞ୍ଚାର କରୁଛି। ବିଶ୍ୱର ସବୁଠାରୁ ଧନୀ ଓ ଚାକଚକ୍ୟ ସହର ଭାବରେ ପରିଚିତ ଦୁବାଇ ଭୀଷଣ ବର୍ଷାରେ ପୁରା ଜଳମୟ ହୋଇଉଠିଛି। ସତେ ଯେମିତି ସେଠାରେ ବନ୍ୟା ବିଭୀଷିକା ପ୍ରଳୟ ରଚିଛି। ବର୍ଷା ଏତେ ଭୀଷଣ ଥିଲା ଯେ ପୁରା ବିମାନ ବନ୍ଦର ଜଳମୟ ହୋଇଯାଇଥିଲା, ଫଳରେ ବିମାନ ବନ୍ଦରରେ କିଛି ସମୟ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଏହାରି ମଧ୍ୟରେ ଏବେ ଦୁବାଇରୁ କିଛି ଭୟାନକ ଓ ବିସ୍ମୟଜନକ ଚିତ୍ର ସାମ୍ନାକୁ ଆସୁଛି। ନିକଟରେ ସେୟାର କରାଯାଇଥିବା ଏକ ଭିଡିଓରେ ଦେଖିବାକୁ ମିଳୁଛି କି ଦୁବାଇର ଜଳବାୟୁ ଏତେ ଦ୍ରୁତ ଗତିରେ ବଦଳିଗଲା କି ଦେଖୁ ଦେଖୁ ଏହାର ଆକାଶ ପୁରା ସବୁଜ ହୋଇଯାଇଥିଲା। ଲୋକମାନେ ଏପରି ଆଶ୍ଚର୍ଯ୍ୟଜନକ ଭିଡିଓ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏ ସମ୍ପର୍କରେ ବୈଜ୍ଞାନିକ କହିଛନ୍ତି, ଯେତେବେଳେ ବାୟୁମଣ୍ଡଳରେ ବିଛାଡ଼ି ହୋଇପଡ଼ିଥିବା ଲାଲ ଆଲୋକ ବାଦଲରେ ନୀଳ ପାଣି କିମ୍ବା ବରଫ ବୁନ୍ଦାକୁ ଆଲୋକିତ କରିଥାଏ, ସେତେବେଳେ ଏହା ସବୁଜ ରଙ୍ଗ ଦେଖାଯାଇଥାଏ। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।